ସାଙ୍ଗମାନେ ଆଜି ସକାଳେ ମୋ ସାଙ୍ଗରେ ଏମିତି ହେବ ମୁଁ କେବେ ଭାବିନଥିଲି। ତ ଜାଣିବା ପାଇଁ ମୋ ସାଙ୍ଗରେ କ'ଣ ଘଟିଲା ଏ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ ଆଜି ସକାଳୁ ଉଠିଲା ପରେ ଡ୍ୟୁଟି ଯିବା ପାଇଁ ରେଡ଼ି ହୋଇଯାଇଥିଲି। ମୋ ପାର୍ଟନର ଯିଏ ମୋ ରେଲିଭର ଯିଏ ସେ ତାଙ୍କର କ'ଣ କାମ ଥିଲା ଘରେ, ତାଙ୍କ ଭାଣେଜୀଙ୍କର ଆଜି ନିର୍ବନ୍ଧ ଥିଲା। ତ ସେ ଶୀଘ୍ର କହିଥିଲେ ମୋତେ ଆସିବା ପାଇଁ ସକାଳୁ। ଯେହେତୁ ଆମର 8ଟାରୁ 8ଟା ଡ୍ୟୁଟି ସିଫ୍ଟ ଚେଞ୍ଜ ରହେ, ତ ତାଙ୍କ ପାଇଁ ଶୀଘ୍ର ମୁଁ 6ରୁ 7ଟା ସୁଦ୍ଧା ଗାଧୋଇ ରେଡ଼ି ହେଇଯାଇଥିଲି। ଜଷ୍ଟ ବାହାରିଲା ସେ ରୁମ୍ରୁ ଆଉ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ପୁରା ସକାଳ ଯେଉଁ ବର୍ଷା, ଏତେ ଜୋର ବର୍ଷା ଭାଇ ହେଉଛି। ଏବେ ତ ଏପଟେ 3-4 ଦିନ ହେଲା ବର୍ଷା ଟୋଟାଲି ହଏନି। 3-4 ଦିନରୁ ଅଧିକ ହେବ ବର୍ଷା ହଏନି। ଆଜି ସକାଳୁ ପୁରା ଭୋର ପୁରା ଜୋରରେ ବର୍ଷା ଉଠାଇଥିଲା। ମୁଁ ରେଡ଼ି ହେଇ ଜଷ୍ଟ ବାହାରିଲା ଆସକୁ ବର୍ଷା ଦେଖନ୍ତୁ ଭାଇ କେତେ ଜୋରରେ ବର୍ଷା ହେଉଛି ସାଙ୍ଗମାନେ। ପୁରା ସକାଳ ବର୍ଷା ବି ହେବାର ନିହାତି ଦରକାର ଥିଲା ଭାଇ। ଯେଉଁଭଳିଆ ଗୁଳୁଗୁଳି ହେଉଥିଲା ସାଙ୍ଗମାନେ, ରହି ବି ହେଉନଥିଲା ରୁମ୍ରେ। ସାଙ୍ଗମାନେ ଆପଣମାନେ ଦେଖୁଥିବେ ଆମ ବାଲକୁନିରେ ପୁରା ପାଣି ଫୁଲ୍। ବର୍ଷା ଏତେ ଜୋରେ ସକାଳୁ ହେଇଛି, ପୁରା ପାଣି ଆମ କରିଡରରେ ଫୁଲ୍ ଅଛି। ଏଠି ବି ଆମେ ଚାହିଁଲେ ବି କାଗଜ ଡଙ୍ଗା ଭସେଇ ପାରିବା। ପୁରା ସକାଳୁ ଭାଇ ଜୋରରେ ବର୍ଷା ହେଉଛି। ବର୍ଷା ବି ନିହାତି ହେବାର ଭାଇ ଦରକାର ଥିଲା ସାଙ୍ଗମାନେ, କାହିଁକିନା ଯେଉଁଭଳିଆ ଗୁଳିଗୁଳି ହେଉଥିଲା ଆଉ ପୁରା ଗଛ ଆଉ ପଶୁପକ୍ଷୀମାନଙ୍କ ପାଇଁ ନିହାତି ବର୍ଷା ଆବଶ୍ୟକ ଥିଲା। ବର୍ଷା ଦେଖନ୍ତୁ ଏତେ ଜୋରେ ପବନ ହେଉଛି ପୁରା। ଆଉ ଏପଟେ ରହିଲା ଆମ ସବୁ ଟାଇଟନ୍ ତିଆରି ହେଉଛି ସବୁ। ଯଦି ଆପଣମାନଙ୍କର କିଛି ଟାଇଟନ୍ ଦରକାର ଅଛି, ଟାଇଟନ୍ ମାନେ ବୋଟ୍, ଜାହାଜ ଯେଉଁମାନେ ସମୁଦ୍ରକୁ ଯାଆନ୍ତି ଆମର ମାଛ ଧରିବା ପାଇଁ, ଏସବୁ ତିଆରି ହେଉଛି। ଦେଖନ୍ତୁ ସେମାନେ ସବୁ ରିପେୟାର ପାଇଁ ଆସୁଛନ୍ତି ଉପରକୁ। ଏଟା ସାମ୍ନାରେ ରହୁଛି ଓମ୍ଫା। ଦେଖନ୍ତୁ ବର୍ଷା ଲେଟର୍ ଦେଖାଯାଉନି, ଜୁମ୍ କରି ଦେଖିବାକୁ ଚେଷ୍ଟା କରି ଦେଖନ୍ତୁ ଓମ୍ଫା ଲେଖା ହେଇଛି। ଆଉ ଏ ସବୁ ଜାହାଜ ମାନେ ଆଉ ବୋଟ୍ ମାନେ ସବୁ ରିପେୟାର ହୋଇ ଟାଇଟନ୍। ବର୍ଷା ଆମ କରିଡରରେ ପୁରା ଡଙ୍ଗା ଚାଲିବ ଭାଇ ଦେଖନ୍ତୁ। ଆମର ରହିଲା ତୁଳସୀ ଗଛ ଚଉରା। ସକାଳୁ ଉଠି ଗାଧେଇକି ସେଥିରେ ପାଣି ତ ନିଶ୍ଚୟ ଦେବାକୁ ପଡ଼େ। ଏବଂ ସେମାନେ ଦେଖୁଛେ ବର୍ଷା ହେଉଛି ପୁରା ଯେଉଁଠି ଏତେ ପହଞ୍ଚିବେ। ଆମ କମ୍ପାନୀ ବି ଦେଖାଯାଉନି। ଆମ ଏତେ ଜୋରେ ବର୍ଷା ହେଉଛି, କମ୍ପାନୀ ବି ଦେଖାଯାଉନି। ଦେଖନ୍ତୁ କମ୍ପାନୀ ବି ଦେଖାଯାଉନି। ଦେଖନ୍ତୁ ସେମାନେ ବର୍ଷା ପୁରା ସକାଳୁ ଜୋର ପୁରା ଷ୍ଟାର୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ଲଗାତାର ଜୋର ପବନ ହାଲକା ହାଲକା ହେଉଛି, ବଟ୍ ବର୍ଷା ଜୋର ହେଉଛି। ଦେଖନ୍ତୁ ପୁରା ଜୋର ବର୍ଷା ହେଉଛି। ବର୍ଷା ତ ଛୋଟବେଳେ ଓଦା ହେବା ବହୁତ ଭଲ ଲାଗେ। ଖାସ୍ କରି ସ୍କୁଲ ଟ୍ୟୁସନ୍ ଯିବା ସମୟରେ ଯଦି ବର୍ଷା ହେଲା ନିହାତି ଓଦା ହେବା ଭଲ ଲାଗେ। ଏବେ ତ ସବୁ ଗାଁ ଗହଳି ପିଚୁ ରୋଡ଼ ହେଇଗଲା। ଆମ ଛୋଟବେଳେ ସାଙ୍ଗମାନେ ଆମେ ବହୁତ କାଦୁଅ ରାସ୍ତା ଥିଲା, ମାଟି ରୋଡ଼ ଥିଲା। ଟ୍ୟୁସନ୍ ସ୍କୁଲ ଯିବା ବାଟରେ ଯଦି ସାଇକେଲ ନେଇକି ଯିବାକୁ ପଡ଼େ। ଆଉ ଯଦି ଜୋରରେ ବର୍ଷା ହେଲା ତ ଚାଲି ଚାଲି ହିଁ ଯିବାକୁ ପଡ଼େ, ଯେହେତୁ ମାଟି ରାସ୍ତା ଥିଲା। ତ ମାଟି ରାସ୍ତା ଗଲାବେଳେ ସାଇକେଲରେ କିମ୍ବା ଚାଲି ଗଲାବେଳେ ତ କାଦୁଅରେ ଗୋଡ଼ ଖସି ପଡ଼ିଯାଇଥାଉ। ଆଉ ସେ ଯେଉଁ ମଜା ଓଦା ହେଇକି ବର୍ଷାରେ ଟ୍ୟୁସନ୍ ଯିବା, ସ୍କୁଲ ଯିବା, କାଦୁଅରେ ପଡ଼ିଯାଉଥିବୁ, ଉଠିକି ପୁଣି ପ୍ୟାଣ୍ଟ ସାର୍ଟ ଧୋଇକି ନେଇକି ଯାଉଥିବୁ। ଗଲାକୁ ସାର୍ ପଚାରୁଥିବେ କ'ଣ କେମିତି ପଡ଼ିଲ, କ'ଣ ହେଲା। ସେ ଯେଉଁ ଭାଇ ଛୋଟବେଳ ପିଲାଦିନ ଯେଉଁ ସ୍ମୃତି ତାହେଲେ ଏବେ ମନେ ପଡ଼ିଗଲା ଆଜି ସକାଳୁ ବର୍ଷା ଦେଖି। କାହିଁକିନା ପ୍ରାୟତଃ ସକାଳ ଟାଇମ୍ରେ ସେତେବେଳେ ଛୋଟବେଳେ ବର୍ଷା ହୋଇ ସ୍କୁଲ ଟ୍ୟୁସନ୍ ଯିବା ସମୟରେ। ତ ବର୍ଷା ହେଲେ ତ ଆମେ ଛୋଟବେଳେ ସ୍କୁଲ ଯିବା ସମୟରେ ଯଦି ବର୍ଷା ହେଲା ତ ଭାଇ ଠାକୁରଙ୍କୁ ଡାକୁଥିବୁ କେମିତି ଠାକୁର ବର୍ଷା ଜୋରରେ ଆମେ ଆଜି ସ୍କୁଲ ଯିବୁ, ପାଠ ଦିଆହେଇଛି, ସାର୍ ବାଡ଼େଇବେ। ଯଦି ଆପଣ ବି କାହାର ଏମିତି ଛୋଟବେଳ ପିଲା କଥା ମନେ ପଡ଼େ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଏମିତି କିଏ ମାନେ ପାଠ ଦିଆହେଇଥିବ, ବର୍ଷା ଯଦି ଉଠେଇଥିବ, କି ଠାକୁରଙ୍କୁ ଡାକେଇକି ବର୍ଷା ଜୋରରେ ହଉ ଆମେ ସ୍କୁଲ ଯିବୁନୁ କି ଟ୍ୟୁସନ୍ ଯିବୁନୁ, ସାର୍ ଆଜି ବାଡ଼େଇବେ, ପାଠ ଆମେ କରିନୁ।
देखते पूरा वर्षा जोर वर्षा तो छाड़ी और पार्टनर को मो डिलीवर को फोन कर कहीदे भाई वर्षा तो मैंने बाहर आस मोर वर्षा है तो आप व्यस्त हमें वर्षा छाड़े मुझे देखते सामान बोट एमती रिपेयर हो प्रथम जो पुराणा काठरा सब अच्छे जो बोट आस बोट रिपेयर होगा सब देखो ये सब टोटाल खोला हे संपूर्ण ये खोला है जो न्यू फोटा लगे देखते पछपटे सब नुआ फोटो चारिपटे लगे सब अच्छा मानते मिस्त्री अच्छा तो जदि आपमती बोट बा टाइटन दरकार तो कांटाक्ट करेंगे ओम्फा देखो ओम्फा सब प्रकार बोट माने रिपेयरिंग हो सब समुद्र माछ धरने जाऊँ देखो भाई पूरा आम डंगा चलो डंगा चलो सब भाई पूरा उदा हो जहाँ गोटे पारादीप गोटे माने भल पॉइंट वर्षा बन्या फन्या भी बात्या फात्या हेले भी लाइन टा रहे देखो ये लाइन अच्छी यहाँ है माछ मार्केट देखो तो आज भी मैंने नॉनभेज खिया बार अच्छी तो गहल तो माछ निश्चय हम देखा जाए वर्षा सकाशे यहाँ माछ मार्केट देखो सब टोट सब जहाज लगे टलर लगी वर्षा पूरा छाड़िया पूरा पूरा टोटाल ही छाड़ून अधिक अधिक हो पूरा देखा ही जाऊन जोर जोर वर्षा पकाऊँ आप देखते सका सका पूरा वर्षा आज तो सांग मैंने मत लगुच बसार ओदा हो पड़ो ड्यूटी यदि वर्षा न छाड़ा तो जेहेतु आम हॉस्पिटल ड्यूटी तो जापारे आपण मैंने समस्ते वर्षा बात्या हेले भी निहाती आमको जावाक ही पड़ो जहाँ भी हो आज जना पड़े वर्षा छाड़बनी देखा वेट करवा केते टाइम वर्षा छाड़ी कौन करती 8टा भितर वर्षा छाड़ा तो भल कथा ना तो ओदा ही जावाक पड़ो ओदा तो एत हेबिनी कहीं मो पास रेनकोट अच्छी बट गाड़ी चलैला बेले तो निश्चय पानी छिटका मुँह को ही पड़ो देखा जाऊ कौन हम ठाकुर कौन कर चाहिए ओदा ही जाए कहीं ओदा ठंडा फंडा हम सांग मैंने आपण मैंने जब मो चैनल नुआ तो चैनल को लाइक शेयर सब्सक्राइब निहाती कर दिंतु जहाँफल कि नुआ नुआ वीडियो आपण पाखे प्रथम पहुँच पार और आपण मैंने सपोर्ट करूँ जेहतु मो चैनल नुआ तो आपण सपोर्ट मत वीडियो बनवार सुविधा हम देखते जो आप सपोर्ट करूँ देखो वर्षा छाड़े देखिए वेट करवा टाइम तो अच्छी 8टा है आ कि समय वेट कर घंटा वेट करवा जब वर्षा छाड़ा तो भल कथा ना तो रेनकोट पिंधिक जावाक पड़ो ड्यूटी घड़घड़ी भी स्टार्ट हो गले साने चलतु देखिए वेट कर कौन हो पर्यंत रही जय जगन्नाथ।